ଆଜି ବନେଇବା ମଟର ଆଳୁ ଅମୃତଭଣ୍ଡା ତରକାରୀ। ଯେହେତୁ ମୋ ବାପାଙ୍କୁ ମଟର ତରକାରୀ ପସନ୍ଦ ନୁହଁ, ସେଥିପାଇଁ ମୁଁ ସେଇଟା ଅମୃତଭଣ୍ଡା ପକାଇ ତରକାରୀ ବନେଇବି। ପ୍ରଥମେ ଅମୃତଭଣ୍ଡା ମଟର ଆଳୁକୁ ସିଝେଇଦେବେ। ତାପରେ ତେଲ ଆଉ ସେଥିରେ ଅଳ୍ପ ଫୁଟଣ, ମେଥି ପତ୍ର, ଶୁଖିଲା ଲଙ୍କା ପକାଇବା। ତାପରେ ଚୁନି ଚୁନି ପକାଇବା। ତାପରେ ପୁଣି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଅଦା ରସୁଣକୁ ପେଷ୍ଟ କରିବେନି, ଛେଚିଲା ଭଳିଆ କୁଟିଦେବେ, ତାକୁ ପକାଇବେ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବେ। ତାକୁ ବି କିଛି ସମୟ କଷିବେ। ତା ଅଦା ରସୁଣ ସ୍ମେଲ୍ ପଳାଇଲା ପରେ ଟମାଟୋ ଯେଉଁ ସେଥିରେ ପକାଇ ଟିକେ ସିଝେଇଦେବେ, ସେଇଟାକୁ କାଢ଼ିକି କଷିବେ। ଆଉ କିଛି ସମୟ କଷିବେ। ତାପରେ ମଟର ଆଳୁ ଅମୃତଭଣ୍ଡା ତାକୁ ପକାଇଦେବେ। ତାପରେ କିଛି ସମୟ ପରେ ଧନିଆ ପାଉଡ଼ର ପକାଇବେ। ତାପରେ ସେଥିରେ ରୁଚି ମସଲା ପକାଇବେ। ବାସ୍, ହେଇଗଲା ରେଡ଼ି। ଏଇଟା ହିଁ ରୁଟି ସହିତ ହିଁ ଖାଇପାରିବେ, ରୁଟି ପରଟା ସହିତ। ଆଉ ଭାତ ସହିତ ଏଇଟା ଖାଇ ହେବନି। ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ମୁଁ ବି ଆଜି ଆମର ରୁଟି କରିଥିଲି ମୋ ବାପାଙ୍କ ପାଇଁ। ବାପାଙ୍କୁ ଦେନି ରୁଟି, ଅମୃତଭଣ୍ଡା ମଟର ତରକାରୀ। ଆପଣଙ୍କୁ ଭଲ ଲାଗିବ ନିହାତି ଘରେ।